ଯୁବପିଢ଼ିଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ରୋକିବାକୁ ପଦକ୍ଷେପ। ସବୁ କଲେଜ ଆଉ ବିଶ୍ୱବିଦ୍ୟାଳୟରେ ହେବ ସେଫ୍ କ୍ୟାମ୍ପେନ୍। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସେଫ୍ କ୍ୟାମ୍ପେନ୍ କରାଯିବ ଆଉ ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଶକ୍ତିଶ୍ରୀ ସ୍କିମ୍ ଜରିଆରେ ସେଫ୍ କ୍ୟାମ୍ପେନ୍ କାର୍ଯ୍ୟକ୍ରମ ହେବ। ଛାତ୍ରଛାତ୍ରୀଙ୍କ ମାନସିକ ସନ୍ତୁଳନ କିଭଳି ଠିକ୍ ରହିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। କ୍ୟାମ୍ପସରେ ସଚେତନତା ସହିତ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଯଦି କେହି କୌଣସି ଘଟଣାକୁ ନେଇ ବ୍ୟସ୍ତ ବିବ୍ରତ ହେଉଛନ୍ତି, ତାଙ୍କୁ ବୁଝାଇବା ପାଇଁ ପଡ଼ିବ। ଆତ୍ମହତ୍ୟା ପ୍ରବଣତା ରୋକିବାକୁ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ପିତାମାତା, ଶିକ୍ଷକମାନଙ୍କୁ ନେଇ ଏକ ଅନୁକୂଳ ପରିବେଶ ସୃଷ୍ଟି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁ ଶକ୍ତିଶ୍ରୀ ସ୍କିମ୍ ବି ଆମେ ରଖିଛୁ, ସେଥିରେ ଗୋଟେ ସେଫ୍ କ୍ୟାମ୍ପେନ୍ ରଖୁଛୁ। ସେ ସେଫ୍ କ୍ୟାମ୍ପେନ୍ରେ ବି ମାନସିକ ସନ୍ତୁଳନ କେଉଁଭଳି ଭାବରେ ବଜାୟ ରହିବ, ଛୋଟ ଛୋଟ ଘଟଣାକୁ ନେଇକି କେହି କେମିତି ଯେଉଁଭଳି ଭାବରେ କେହି କୌଣସି ଦୁର୍ଭାଗ୍ୟଜନକ ପଦକ୍ଷେପ ନ ନେବେ, ସେ ପ୍ରତି ଆମେ ବି ସେ ଶକ୍ତିଶ୍ରୀ ସ୍କିମ୍ରେ ତାହାକୁ ମଧ୍ୟ ରଖିଛୁ। କ୍ରାଇମବ୍ରାଞ୍ଚ ବି ଯଦି ଆଡ୍ ଅନ୍ କଲା, ଠିକ୍ ଅଛି। ସଚେତନତା, ସାମାଜିକ ଗୋଟେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଯଦି ବି କେହି ଭାବୁଛନ୍ତି, ଏଇଟା କେବଳ ଛାତ୍ରଛାତ୍ରୀମାନଙ୍କ ଭିତରେ ନୁହେଁ, ଆପଣମାନେ ବି ଆପଣମାନଙ୍କ ଇନଷ୍ଟିଚ୍ୟୁସନରେ ବି ଯଦି ବି କେହି ଜାଣୁଛନ୍ତି ଜଣେ ଡିପ୍ରେସନକୁ ଯାଉଛି, ଜଣେ ଏଂଜାଇଟିର ଶିକାର ହେଉଛି, ତାହାକୁ ସାହାଯ୍ୟ କରିବାକୁ ପଡ଼ିବ ଏବଂ ତାକୁ କହିବାକୁ ପଡ଼ିବ, ତୋ ପାଇଁ ଯୋଉ ବ୍ୟବସ୍ଥା ଅଛି, ଯଦି କୌଣସି ଜାଗାରେ ତୋ ପ୍ରତି ଯାହା ହବାର କଥା ନୁହେଁ ସେ କଥା ହଉଛି, ଯୋଉ ଫୋରମ ଅଛି ସେଇ ଫୋରମରେ କଥାଟାକୁ ରଖ। ଏବଂ କଥାଟାକୁ ରଖିଲେ କେବେ ବି ସମ୍ମାନ ଚ୍ୟୁତ ହବ ନାହିଁ। କଥାଟାକୁ ରଖିଲେ ବରଂ ସେ ଯେ ହ୍ୟାବିଚୁଆଲ ଅଫେଣ୍ଡର ଅଛି, ସେ ଆଗକୁ ଆଗକୁ ସେ ଦୋଷ କରିବାରୁ ବର୍ତ୍ତିବ, ସେ ତାହାକୁ ଆମେ ଦଣ୍ଡ ଦେଇପାରିବା। ତେଣୁ ଯଦି ଗୋଟେ କାର୍ଯ୍ୟ କରିବାର ବା ଗୋଟେ ବ୍ୟବସ୍ଥାର ଫୋରମ ରହିଛି, ଆମେ ସେ ଫୋରମର ଉପଯୋଗ କରିବା ଉଚିତ। ଏବଂ ଏ ଯୋଉ ଆତ୍ମହତ୍ୟା ପ୍ରବଣତାକୁ ରୋକିବା ପାଇଁ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକି ଶିକ୍ଷକ ମଣ୍ଡଳୀ, ତା ସହିତ ଅଭିଭାବକ ଯୋଉ ପିତାମାତା ରହିଲେ, ସମସ୍ତେ ଏମିତି ଗୋଟେ ପରିବେଶ ତିଆରି କରିବା ଦରକାର ଯୋଉଥିରେ ଛାତ୍ରଛାତ୍ରୀ ହୁଅନ୍ତୁ କି ପୁଅ ଝିଅ ହୁଅନ୍ତୁ କି ଛୋଟ ଛୋଟ ଛାତ୍ରଛାତ୍ରୀମାନେ ହୁଅନ୍ତୁ, ସେମାନେ କହିପାରୁ।